ଭଦ୍ରକ ଜିଲ୍ଲାର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଯୋଜନା ନେଇଛନ୍ତି ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଆଜି ଆମେ ରଖିଛୁ। ମୁଁ ଆଶା କରୁଛି ନୂଆ ବର୍ଷରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ସହିତ ରହିବ ଏବଂ ନବୀନ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଏକ୍ସଟେନସନ୍ ହେଇଛି କିଭଳି ଭାବରେ ତାକୁ ସାଚୁରେଟ୍ କରିବୁ ଏବଂ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଯେଉଁଭଳି ଭାବରେ ବାଦ୍ ନ ପଡ଼ନ୍ତି ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାର ଶିକ୍ଷା ସ୍ୱାସ୍ଥ୍ୟ ଜଳସେଚନ ଗମନାଗମନ କ୍ଷେତ୍ରରେ ବ୍ୟାପକ ଭାବରେ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନିଆଯାଇଛି ଏବଂ ପିଇବା ପାଣି କ୍ଷେତ୍ରରେ ଉଲ୍ଲେଖନୀୟ ଭାବରେ 890 କୋଟି ଟଙ୍କା ଇନଫ୍ୟୁଜ୍ କରାଯାଇଛି ଏବଂ ବିଶେଷ କରି ଜଳସେଚନ ବିଭାଗ ଦ୍ୱାରା କୋଚିଲା ଏସ୍କେପ୍ କରିବା ପାଇଁ ପ୍ରାୟ 400 କୋଟି ଟଙ୍କା ବ୍ୟବରାଦ ରାଜ୍ୟ ସରକାର କରୁଛନ୍ତି ଏବଂ ରାସ୍ତାଘାଟର ଉନ୍ନତି କରିବା ପାଇଁ ପୂର୍ତ୍ତ ବିଭାଗ ଦ୍ୱାରା 100 କୋଟି ଟଙ୍କା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 150 କୋଟି ଟଙ୍କା ଏବଂ ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ଭଦ୍ରକ ଜିଲ୍ଲାର ସାମଗ୍ରିକ ବିକାଶରେ ବିଜୁ ଜନତା ଦଳର ଯେଉଁ ରହିଛି ଉଦ୍ୟମ ରହିଛି ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ। ମୁଁ ଆଶା କରୁଛି ଆପଣମାନଙ୍କର ନୂଆ ବର୍ଷରେ ଆପଣମାନଙ୍କର ସହଯୋଗ ଆମ ସହିତ ରହିବ।